ଶୁଣିବୁ କି ଷ୍ଟୋରି? ଗଣେଶ ମହାପ୍ରଭୁଙ୍କର ବାପା ମାଙ୍କ ନାଁ କଣ ମା? ଶିବ ମହାପ୍ରଭୁ ଆଉ ପାର୍ବତୀ ମହାପ୍ରଭୁ। ହେଲେ ପାର୍ବତୀ ମହାପ୍ରଭୁ କଣ ହେଲା ନା ଗୋଟେ ଦିନ ଆଉ ତାଙ୍କେ ମୂର୍ତ୍ତି ତିଆରି କରୁଥିଲେ ହେଲା। ନାଇଁ ନାଇଁ ମୂର୍ତ୍ତି ତିଆରି କରୁଥିଲେ। ତାପରେ ତାକୁ ଜୀବନ ଦାନ ଦେବି ବୋଲିକି ତାଙ୍କେ ମୂର୍ତ୍ତି ତିଆରି କରୁଥିଲେ। ହେଲେ ପୂଜା କଲା ଟାଇମରେ ତାଙ୍କେ ଜୀବନଦାନ ଦେଇଥିଲେ। ପାର୍ବତୀ ମହାପ୍ରଭୁ ଇଏ କରୁଥିଲେ ମୂର୍ତ୍ତି କରୁଥିଲେ ମାଟିରେ ତିଆରି କରୁଥିଲେ ନା, ମାଟିରେ ତିଆରି କରୁଥିଲେ। ବେଶୀ ମଇଳା ହେଇଯାଇଥିଲେ ଆଉ ମଇଳା ହେଇଯାଇଥିଲେ ତ ଆଉ ଗଣେଶ ମହାପ୍ରଭୁଙ୍କୁ ଜୀବନ ଦାନ କରିକି ବାହାରେ ଗେଟ୍ ବାହାରେ ଠିଆ କରିଦେଲେ। ଆଉ ଜଗିଥ ଆଉ ମୁଁ ଗାଧେଇକି ଆସିଲେ ଆଉ କବାଟ ଖୋଲିବ, କିଏ ଘରକୁ ଆସିଲେ କବାଟ ଖୋଲିବନି ବୋଲି କହିଲେ ହେଲା। ହେଲେ ଶିବ ମହାପ୍ରଭୁ ଦେଖିଲେ କଣ ହେଲା ଏତେ ଲେଟ୍ ହେଲା, ପାର୍ବତୀ ମହାପ୍ରଭୁ ଆସୁନାହାନ୍ତି କହିବାରୁ ପାର୍ବତୀ ମହାପ୍ରଭୁଙ୍କୁ ପାଖକୁ ଶିବ ମହାପ୍ରଭୁ ଗଲେ। ଯିବାରୁ ସେଠି କିଏ ଜଗିଥିଲେ ଯେ? ନାଇଁ ନାଇଁ ମୂର୍ତ୍ତି ତିଆରି କରିକି ଯାହାକୁ ଜୀବନ ଦାନ ଦେଇଥିଲେ ସେଇ ଛୋଟ ପିଲାଟି ଛିଡା ହେଇଥିଲେ ବାହାରେ ହେଲା। ତାଙ୍କେ ପାର୍ବତୀ ମହାପ୍ରଭୁଙ୍କର କଥା ଶୁଣିକି ଶିବ ମହାପ୍ରଭୁଙ୍କୁ ଆଉ ଘରେ ଛାଡିଲେନି ରୁମ୍ ଭିତରକୁ। ଶିବ ମହାପ୍ରଭୁ ରାଗିଗଲେ, କିଏ ଛୋଟ ପିଲାଟା ମୁଁ କାହାକୁ ଜାଣିନି ଆଉ ମତେ କଣ ପାଇଁ ଗେଟ୍ ଭିତରେ ଛାଡୁନି ଘର ଭିତରକୁ ବୋଲି କହିକି ତାଙ୍କ ରାଗିଗଲେ, ପୁରା ବେଶୀ ରାଗିଗଲେ। ହେଲେ ମହାପ୍ରଭୁ କଣ ଧରିଥାଉଛନ୍ତି ଯେ ତ୍ରିଶୂଳ ଧରିଥାଉଛନ୍ତି ଗଣେଶ ଶିବ ମହାପ୍ରଭୁ ରାଗିକି ତାଙ୍କ ମୁଣ୍ଡଟାକୁ ଛେଦନ କରିଦେଲେ, ମୁଣ୍ଡଟାକୁ କାଟିଦେଲେ ହେଲା। କାଟିଦେବାରୁ ପାର୍ବତୀ ମହାପ୍ରଭୁ ଶୁଣିଲେ, ପାର୍ବତୀ ମା ହେଲେ କଣ ହେଲା କିଏ ପାଟି କରୁଛି କଣ ହେଲା ବୋଲି କାନ୍ଦିଲାରୁ ସେ ଦୌଡ଼ି ଆସିଲେ। ପାର୍ବତୀ ମହାପ୍ରଭୁ ରାଗିଗଲେ, କଣ ପାଇଁ ତାଙ୍କ ମୁଣ୍ଡ କାଟିଲ ତମେ? ମୁଁ ତାକୁ ତିଆରି କରିକି ତାଙ୍କୁ ଜୀବନ ଦାନ ଦେଇଥିଲି, ସେ ମୋ ପୁଅ, ତାଙ୍କୁ ତମେ କଣ ପାଇଁ କାଟିଲ କହିଲେ। ଶିବ ମହାପ୍ରଭୁ କହିଲେ କି ହଉ ମୋ ଭୁଲ ହେଇଗଲା ମୁଁ ଜାଣିନଥିଲି କହିଲେ। ପାର୍ବତୀ ମହାପ୍ରଭୁ ତମେ ଏବେ ଯେମିତି ହେଲେ ବି ତା ମୁଣ୍ଡ ଏବେ ଲଗାଅ, ମୁଣ୍ଡ ଲଗେଇକି ତାର ଜୀବନ ଦାନ ଦିଅ, ମୁଁ ଜାଣିନି ବୋଲି କହିଲେ। ହେଲେ ମୁଣ୍ଡ ତ ଆଉ ଲାଗିବନି, ମୁଣ୍ଡ କଟିଗଲା। ଶିବ ମହାପ୍ରଭୁ ସମସ୍ତଙ୍କୁ କହିଲେ ଆଉ ନନ୍ଦୀକି କହିଲେ ଖଣ୍ଡାରେ କାଟିଦେଲେ ତ୍ରିଶୂଳରେ। ହେଲେ ଶିବ ମହାପ୍ରଭୁ ଖୋଜିବାକୁ ଗଲେ କାହାର ମୁଣ୍ଡ ଆଣିକି ଲଗେଇବି ବୋଲିକି ଏମିତି ଖୋଜିଲେ। ହେଲେ ଖୋଜୁ ଖୋଜୁ ଗୋଟେ ଜାଗାରେ ଜଙ୍ଗଲରେ ହାତୀଟି ଶୋଇଥିଲା ଦକ୍ଷିଣ ମୁଖ କରିକି। ତାର ମୁଣ୍ଡଟାକୁ କାଟିଦେଲେ, କାଟିକି ଆଣିକି ଯୋଉ ଶରୀରଟା ପଡିଥିଲା ନାଇଁ କି ବାହାରେ ପାର୍ବତୀ ମହାପ୍ରଭୁଙ୍କ ଘର ଆଗରେ ମୁଣ୍ଡରେ ଲଗେଇଦେଲେ। ହାତୀ ମୁଣ୍ଡ ଆଣିକିନା ମଣିଷ ଦେହରେ ଲଗେଇଦେଲେ। ମଣିଷ ଦେହରେ ଲଗେଇଲାରୁ ତାପରେ ମଣିଷ ମୁଣ୍ଡ ଲଗେଇକି ମଣିଷ ମୁଣ୍ଡ କଟି ଯାଇଥିଲା ଆଉ ଲାଗିଲାନି ନା, ହାତୀ ମୁଣ୍ଡ ଆଣିକି ଲଗେଇଦେଲେ। ହାତୀ ମୁଣ୍ଡ ଲଗେଇକି ତାକୁ ଜୀବନ ଦାନ ଦେଇଦେଲେ। ଜୀବନ ଦାନ ଦେଇଦେଲାରୁ ସେ ବଞ୍ଚିଗଲେ। ସେ ଦିନଠୁ ଗଣେଶ ମହାପ୍ରଭୁଙ୍କର ହଉଛି ହାତୀ ମୁଣ୍ଡ, ତାଙ୍କୁ ବକ୍ରତୁଣ୍ଡ ବୋଲି କୁହାଯାଏ, ଗଜାନନ ବୋଲି କୁହାଯାଏ। ବୁଝିଲୁ ମା? ତାଙ୍କୁ କଣ ଖାଇବାକୁ ପସନ୍ଦ ଯେ ଗଣେଶ ମହାପ୍ରଭୁଙ୍କୁ? ଲଡୁ, ମୋଦକ, ଫ୍ରୁଟ୍ସ ବି ଖାଇବାକୁ ଇଚ୍ଛା ହେଲା। ପୂଜା କଲା ବେଳକୁ କାଲିକି ଦବା, କାଲି ବୋଉ ପୂଜା କରିବ ଆଉ ଦବା ହେଲା ମା। ହେଲା ମା, ଶୁଣିଲୁ ନା ଷ୍ଟୋରିଟା? ଜାଣିଲୁ ନା କେମିତି ହେଲା ତାଙ୍କର ଏଲିଫେଣ୍ଟ ମୁଣ୍ଡ? ଜାଣିଦେଲୁ? ମଣିଷ ଶରୀର ମୁଣ୍ଡଟା ହଉଛି ଏଲିଫେଣ୍ଟ। Okay, thank you.